ଗଞ୍ଜାମ ଜିଲ୍ଲା ଖଲିକଟ ବ୍ଲକ ବାହାଡ଼ାପଲ୍ଲୀରେ ପ୍ରଥମ କରି ହୋଇଛି ଥାଇ କାଶ୍ମୀରୀ ସେଓ ପ୍ରଜାତିର ବରକୋଳି ଚାଷ। ଏହି ଗାଁର ଦୁଇ ଭାଇ ରବି ପ୍ରଧାନ ଓ ରଞ୍ଜନ ପ୍ରଧାନ ବାହାରୁ ଚାରା ମଗାଇ ଏଭଳି ଚାଷକୁ ଗାଁକୁ ଆଣିଛନ୍ତି। ନେନ୍ଥା ନେନ୍ଥା ଫଳରେ ବୋଝେଇ ହୋଇଥିବା କୋଳି କ୍ଷେତ ଚାଷୀଙ୍କ ମେହନତର ମୂଲ୍ୟ ଦେଇଛି। ପ୍ରବାସରେ କାମ କରୁଥିବା ରବି ପ୍ରଧାନ କରୋନା ଜନିତ ଲକ୍ଡାଉନ୍ ବେଳେ ଜୀବିକା ହରାଇ ଫେରିଥିଲେ ଗାଁକୁ। ଓଡ଼ିଶା ପୋଲିସରେ କାମ କରୁଥିବା ରଞ୍ଜନ ପ୍ରଧାନ ନିଜ ଭାଇ ରବିକୁ ନୂଆ ପ୍ରଜାତିର ଏହି କୋଳି ଚାଷ ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ରବି ଓ ରଞ୍ଜନ ଦୁଇ ଏକର ଜମିରେ କୋଳି ଚାଷ ପାଇଁ ଗୋଟି ପ୍ରତି 190-200 ଟଙ୍କା ଦରରେ କୋଲକାତାରୁ 800 ଚାରା ମଗାଇ ଯତ୍ନ ନେବା ପରେ ଏବେ ଗଛ ସାରା ଫଳ ଭର୍ତ୍ତି ହୋଇଯାଇଛି। ଉଦ୍ୟାନ ଉପନିର୍ଦ୍ଦେଶକ ଶରତ ଚନ୍ଦ୍ର ବେହେରା କହିଛନ୍ତି, ଯଦି ଏଠାରେ ଏହି ପ୍ରଜାତି ଲାଭଦାୟକ ହୁଏ ତେବେ ଆଗାମୀ ବର୍ଷ ଚାଷୀଙ୍କୁ ଏଭଳି ଚାଷ ପାଇଁ ଯୋଗାଇ ଦିଆଯିବ ପ୍ରୋତ୍ସାହନ। ଜଣେ ସରକାରୀ ଚାକିରି ହୋଇକି ମଧ୍ୟ ତାଙ୍କର ଫ୍ୟାମିଲିର ଅନ୍ୟମାନେ ଏଥିରେ ସମୟ ଦେଇକି ଆଗ୍ରହ ନେଇକି କରିଛନ୍ତି। ଆମେ ପ୍ରଥମେ ଟିକିଏ ସନ୍ଦେହରେ ଥିଲୁ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ଲୁଣି ଅଞ୍ଚଳ, ତେଣୁ ଜଳବାୟୁଟା ସୁଟେବୁଲ୍ ହେବ କି ନ ହେବ। ବଟ୍ ଏବେ ଆମେ ପ୍ରଡ଼କ୍ସନ୍ ଦେଖିଲା ପରେ ଆମେ ଅନୁଭବ କରୁଛୁ ଏଇଟା ସକ୍ସେସ୍ ହୋଇପାରେ। ଆମେ ଗୋଟିଏ ବର୍ଷ ତଥାପି ଏଇଟାକୁ ଟ୍ରାଏଲ୍ ବେସିସ୍ରେ ରଖିବୁ। ନେକ୍ସଟ ଇୟର୍ ଯଦି ଏଇଟାର ତା'ର ପ୍ରଡ଼କ୍ସନ୍ ବି ସେମ୍ ରହିଲା, ଭଲ ରହିଲା, ତାହେଲେ ଆମେ ଏଇଟାକୁ ଏକ୍ଜୋଟିକ୍ ଫ୍ରୁଟ୍ କ୍ରପ୍ର ଏଇ ବର୍ଷ ନ୍ୟାସନାଲ୍ ହର୍ଟିକଲଚର୍ ମିଶନ୍ ମାଧ୍ୟମରେ ଆମେ ସରକାରୀ ସହାୟତା ଦେବା ପାଇଁ ଚେଷ୍ଟା କରୁଛୁ। ଯଦି ସକ୍ସେସ୍ ହେଲା ଆମେ ନେକ୍ସଟ ଇୟର୍ ଠୁ ତାଙ୍କୁ ଅନ୍ୟ ଉଦ୍ୟୋଗୀ ଯେଉଁମାନେ ଆଗକୁ ଆସିବେ ସେମାନଙ୍କୁ ଆମେ ଏଥିରେ କଭର୍ କରିବୁ। ଉପକୂଳ ଜିଲ୍ଲାରେ ଲୁଣି ଜଳବାୟୁରେ ଭଲ ବଢ଼ିଛି ଏହି ରସାଳ ଓ ସ୍ୱାଦିଷ୍ଟ ବରକୋଳି। ସବୁଜ ଗଛ ଡାଳଗୁଡ଼ିକରେ ଛୋଟ ଆପେଲର ସୃଷ୍ଟି କରିଛି ଭ୍ରମ। ଏହି ବିଦେଶୀ ବରକୋଳି ଚାଷ ରବିଙ୍କୁ ପ୍ରବାସୀ ଶ୍ରମିକଙ୍କ ବଦଳରେ ସଫଳ ଚାଷୀର ପରିଚୟ ଦେଇଛି। ରବିଙ୍କ ସମେତ ତାଙ୍କ ପିତା ରାମଚନ୍ଦ୍ର ପ୍ରଧାନ ଓ ମାତା ଶଶୀ ପ୍ରଧାନଙ୍କୁ କୋଳି କ୍ଷେତରେ ଏକାଠି ଦେଖିବାକୁ ମିଳିଛି। ଏଭଳି ଚାଷ ପ୍ରଥମ କରି ଏ ଅଞ୍ଚଳରେ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ରବି। ସାନ ଭାଇଙ୍କୁ ଏଭଳି ଚାଷ ପାଇଁ ମାର୍ଗଦର୍ଶନ ଦେଇଥିବା ରଞ୍ଜନ ପ୍ରଧାନ କହନ୍ତି, 2 ଏକର ଜମିରେ ଚାଷ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରଥମ ବର୍ଷ ଅମଳରୁ ବିନିଯୋଗ ରାଶି ମିଳିଯିବ। ଏଇଟା ତ ନୂଆ ଚାଷ, ମୁଁ ବି ଗୋଟେ ଫିଲ୍ କରୁଛି ବହୁତ ନୂଆ ଚାଷକୁ। ମୋତେ ବି ବହୁତ ଖୁସି ଲାଗିଲା, ଭାଇ ଏ ପ୍ଲାନ୍ଟା ଦେଲା ଯେତେବେଳେ ମୋତେ ବହୁତ ଖୁସି ଲାଗିଲା। ଧାନ ଚାଷ ହେଉଥିଲା ଘେ, ଏଇଟା କୋଳି ଚାଷ କରୁଛ ପାଗଳ ହେଇଗଲା ନା କ'ଣ ଏମିତି ବୋଲି କହିଲେ ସବୁ କହିଲାକୁ ମୁଁ ତ ସେ ମାଇଣ୍ଡ ନିଏନି। ମୁଁ କହିଲି ଗୋଟେ ଜିନିଷ ଭାଇ ଦେଇଛି ଯେ ସେ ଗୋଟେ ଭରସା ବି କରିଛି, ମୁଁ ବି ଗୋଟେ ଭରସା କରିଛି, ବାପା ମାଆ ସବୁ ଭରସା କରିଥିଲେ, ସେଇଥିପାଇଁ ଆମେ ବି କଲୁ। କଲାକୁ ଏବେ ଭଲ ଲାଗୁଛି। 2 ଏକର ପାଇଁ 800 ଗଛ ଅର୍ଡ଼ର ଦେଇ ମୁଁ ଆଣିଲି। ଆଣିଲା ପରେ ମୁଁ ଲଗାଲଗି ସବୁ କଲାପରେ ମୋ ପରିବାର ଆଉ ତା ସାଙ୍ଗରେ ଗୋଟେ 2ଟା ଲେବର ସବୁବେଳେ ଲାଗି ତା'ର ସେଥିରେ ପରିଶ୍ରମ ସବୁବେଳେ ଦେଇ ସେ ଗଛକୁ ସୁନ୍ଦର ଭାବେ ବଢ଼େଇ ସେଥିରେ ଅଟକଳ ମିନିମମ୍ 2 ଲକ୍ଷ+ ଖର୍ଚ୍ଚ କରି ଆଜିକି ବଡ଼ ସୁନ୍ଦର ଗଛ ଦେଖି ଏଇ ସୁନ୍ଦର ଫଳ ଆପଲ୍ ଦେଖି ଆମେ ଖୁସି ଲାଗୁଛି। ନୂଆ ପ୍ରକାରର ଚାଷ କେତେକଙ୍କ ପାଇଁ ଅଡ଼ୁଆ ପାଲଟୁଥିବା ବେଳେ ପଛୁଆ ଏକ ଗାଁରେ ଦୁଇ ଭାଇ ଉଦ୍ୟାନ କୃଷି ଜରିଆରେ ନିଜେ ରୋଜଗାର ପାଇବା ସହିତ ଅନେକଙ୍କୁ ଦେଖାଇଛନ୍ତି ଆଲୋକ। ଗଞ୍ଜାମ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।